ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏହି ଦୀପାବଳି ଏବଂ ଧନତେରସ ଦିନ ଆମେ କ'ଣ କରିବା ଦ୍ୱାରା ଆମ ଘରେ ସୁଖ ସମୃଦ୍ଧି ଭରିଯିବ ଏବଂ ଯେଉଁମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ବିଫଳତା ସୃଷ୍ଟି ଦେଖାଉଛି କିମ୍ବା ବାଧା ହେଉଛି, ଏହି ଉପାୟଟି କରିବା ଦ୍ୱାରା ସେମାନଙ୍କର ବ୍ୟବସାୟିକ କ୍ଷେତ୍ରରେ ନିଶ୍ଚିନ୍ତ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଦୀପାବଳି ଦିନ ମା କାଳୀଙ୍କର ପୂଜା କରାଯାଇଥାଏ। ତେବେ ଆମେ କ'ଣ କଲେ ସ୍ୱୟଂ ମା କାଳୀ ଆମ ଉପରେ କୃପା ଅର୍ଜନ କରିବେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଗକୁ ଆମେ ଜାଣିବା। ଆମେ ଦୀପାବଳି ଦିନ ଯଦି ସୁନା କିଛିଟା ମାତ୍ରାରେ କିଣିକି ଘରକୁ ଆଣିଥାଉ, ତେବେ ଆମ ପ୍ରତି ବହୁତ ଲାଭ ହୋଇଥାଏ। ସମସ୍ତଙ୍କ ପକ୍ଷରେ ଦର୍ଶକ ବନ୍ଧୁ, ସୁନା କିଣିବା ସମ୍ଭବ ହୋଇନଥାଏ। ସେଥିପାଇଁ ଯେଉଁ ବ୍ୟକ୍ତିମାନେ ସ୍ୱୟଂ ମା କାଳୀଙ୍କର ଏକ ମୂର୍ତ୍ତି କିଣି କିମ୍ବା ଫଟୋ କିଣି ଏହି ଦୀପାବଳି ଦିନ ଆମ ଘରର ସମ୍ମୁଖରେ ଲଗେଇବା, ତେବେ ଆମ ଘରୁ ନକାରାତ୍ମକ ଦୃଷ୍ଟି କଟିବା ସହିତ ଆମ ଘରେ ମା କାଳୀଙ୍କର କୃପା ଅର୍ଜନ ହେବ ଏବଂ ଆମେ ସବୁ କ୍ଷେତ୍ରରେ ଲାଭବାନ ମଧ୍ୟ ହେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଏହି ପ୍ରତିକାରଟିକୁ ଘରେ କରିଦିଅନ୍ତୁ। ତେବେ ଆମେ ଏହି ପ୍ରତିକାରଟି କରିବା ଦ୍ୱାରା ଆମର ନିଶ୍ଚିନ୍ତ ମଙ୍ଗଳମୟ ହେବ ଏବଂ ଏହାକୁ କରିବା ଦ୍ୱାରା ସମସ୍ତେ ସବୁ କ୍ଷେତ୍ରରେ ମଙ୍ଗଳ ହେବ ଏବଂ ଯେଉଁମାନଙ୍କର ମାନସିକ କିଛି ବି ହେଇପାରୁନଥାଏ, ଏହାକୁ କରିବା ଦ୍ୱାରା ସେମାନଙ୍କ ମାନସିକ ପୂରଣ ମଧ୍ୟ ହେବ ଏବଂ ବ୍ୟବସାୟିକ କ୍ଷେତ୍ରରେ ନିଶ୍ଚିନ୍ତ ଆପଣ ସୁଦୃଢ଼ ପାଇବେ। ଏବଂ ଯେଉଁ ପିଲାମାନେ ମଧ୍ୟ ପାଠପଢ଼ାରେ ଅବହେଳା ହେଉଛନ୍ତି, ସେମାନେ ଏହି କାର୍ଯ୍ୟଟିକୁ କରିଦେଲେ ନିଶ୍ଚିନ୍ତ ସେମାନେ ପାଠପଢ଼ାରେ ସଫଳ ହେବେ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟଟିକୁ କଲେ ସ୍ୱୟଂ ମା କାଳୀଙ୍କର କୃପା ଆମ ଉପରେ ବର୍ଷିଯିବ ଏବଂ ଆମ ପରିବାର ମଧ୍ୟ ଉପରେ ମଧ୍ୟ ମା କାଳୀଙ୍କର ଅଶେଷ କୃପା ରହିବ। ଏହି କାର୍ଯ୍ୟଟିକୁ ଆପଣ ଦର୍ଶକ ବନ୍ଧୁ ନିଶ୍ଚିନ୍ତ ଭାବରେ କରନ୍ତୁ ଏବଂ ଏହାକୁ ଆପଣ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବଂ ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁ କିମ୍ବା ସାଙ୍ଗଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରନ୍ତୁ, କାରଣ ସେମାନଙ୍କର ମଧ୍ୟ ମଙ୍ଗଳ ହେବ। ଏହି ପ୍ରତିକାରଟିକୁ ସମସ୍ତେ କରିପାରିବେ। ଚାହାନ୍ତୁ ଇଏ ପିଲା କିମ୍ବା କୌଣସି ବୃଦ୍ଧ ଲୋକ କିମ୍ବା ଯେକୌଣସି କ୍ଷେତ୍ରର ଲୋକ ଏହି ଉପାୟଟିକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିରେ ଏତିକିରେ କହି ସମାପ୍ତ କରୁଛୁ। ଜୟ ଜଗନ୍ନାଥ। ଆପଣ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।